ଆଜି ଖୁସିର କଥା ଯେ ଆମେ ପ୍ରଥମ ଥର ପାଇଁ ସେଭେନ୍ଥ ଇଣ୍ଟରନ୍ୟାସନାଲ ABM ଇଣ୍ଟରନ୍ୟାସନାଲ କନଫରେନ୍ସ ଏଇ ରାଜଧାନୀ କ୍ୟାମ୍ପସରେ ଅର୍ଗାନାଇଜ୍ କରୁଛୁ। ଆଣ୍ଡ ଏଇ ଯେଉଁ କ୍ୟାମ୍ପ ଏଇ ଯେଉଁ କନଫରେନ୍ସଟି ହେଉଛି ଇଏ ଆମର ସେଭେନ୍ଥ ABM କାନାଡ଼ାର ଅନୁବନ୍ଧିତ ଏବଂ ଏଠାରେ ଓଡ଼ିଶାର ଏବଂ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବି ସ୍କୁଲ ମାନଙ୍କରୁ ପ୍ରଫେସର୍ସ ଆଣ୍ଡ ରିସର୍ଚ୍ଚ ସ୍କଲାର୍ସ ସେମାନେ ମଧ୍ୟ ଆମ ସହିତ ଜଏନ୍ କରିଛନ୍ତି। ସେମାନଙ୍କର ବହୁ ମୂଲ୍ୟବାନ ଆର୍ଟିକଲ ଗୁଡ଼ିକୁ ଆମର ପବ୍ଲିକେସନ୍ କରାହେଇଛି। ବି ସ୍କୁଲରୁ ବା ଫରେନ୍ରୁ ଆସିଥିବା ବା ଇଣ୍ଟରନ୍ୟାସନାଲରୁ ଆସିଥିବା ଯେଉଁ ଅତିଥିମାନେ ସେମାନେ ସବୁ ଜଏନ୍ କରିଛନ୍ତି। ସେଥିରେ ପ୍ରାୟ ଫରେନ୍ରୁ 12 ୟୁନିଭର୍ସିଟିର ପ୍ରଫେସରମାନେ ସେମାନେ ଜଏନ୍ କରିଛନ୍ତି ଏବଂ ଇଣ୍ଡିଆ ମଧ୍ୟରୁ ମଧ୍ୟ 10-12 ମ୍ୟାନେଜମେଣ୍ଟ ସ୍କୁଲର ପ୍ରଫେସର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଷ୍ଟୁଡ଼େଣ୍ଟମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଇ ଯେଉଁ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ କର୍ମଶାଳା ହେଉଛି ଏହା ପିଲାମାନଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ଉପାଦେୟ ଜିନିଷ ଅଟେ।